ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଟିକେ ବାହାରି ପଡ଼ିଛି ମନ୍ଦିର ଯିବି ବୋଲି। ମୁଁ ଆଉ ମୋ ମା' ଦୁଇ ଜଣ ଆମେ ବାହାରି ପଡ଼ୁଛୁ ଟିକେ ମନ୍ଦିର ଯିବୁ ବୋଲି। ତ ଦେଖନ୍ତୁ, ଏଠି ମୋ ମାଆର ମୋର ବାହାରି ପଡ଼ୁଛୁ ମନ୍ଦିର ଯିବା ପାଇଁକି, କାହିଁକିନା ଆମେ ଟିକେ ଚାଲି ଚାଲି ପଳେଇଲୁ ଦୋକାନ ପର୍ଯ୍ୟନ୍ତ, ଦୋକାନ ଯାଏଁ। ତାପରେ ବାପା ସେ ଦୋକାନ କତିରେ ଥିଲେ, ତ ସେ ଆମକୁ ଗାଡ଼ିରୁ ନେଇଗଲେ। ଆଉ ଏଠି ବାଟରେ ଯାଉ ଯାଉ ଛେଳି ଗୁଡ଼ା କିଛି ଯାଉଥିଲେ ନା, ତ ସେଇଠୁ ତାପରେ ଠିଆ ହେଇଗଲେ, ତ ଆମ ବାଟ ଛାଡ଼ିଦେଲେ। ତାପରେ ଆମେ ପଳେଇଲୁ ମନ୍ଦିର। ତାପରେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ମା' ପଳେଇଲା ଭୋଗ କିଣିତେ, ତ ମୁଁ ଏଠି ଗାଡ଼ି କତିରେ ଟିକେ ଠିଆ ହେଇଯାଇଥିଲି। ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ, ମୁଁ ହେଉଛି ଫୁଲି। ତ ଇଏ ହେଲା ମନ୍ଦିର ଭିତର ଦୃଶ୍ୟ, ଦେଖିପାରୁଥିବେ। ତ ଚାଲନ୍ତୁ ପୂଜା କରିବା। ମନ୍ଦିର ନନା ଏଠି ଠିଆ ହେଇଛନ୍ତି। ଲୋକ ବି ବିଶେଷ ହେଇନଥିଲେ, ତ ଏବେ ଏବେ ଲୋକ ଆସୁଛନ୍ତି, ପୂଜା ହେବ। ମା ବି ଏଠି ଦୀପ ଜାଳିଦେଲା। ତ ତାପରେ ଆମେ ଯାଇକି ଆମର ପୂଜା ଆରମ୍ଭ କରିଦେଲୁ। ହେଲା ମା ଭଦ୍ରକାଳୀ। ମୁଁ ଏଠି ଦୀପ ଲଗାଉଥିଲି ନା, ତ ସେଇଥିରୁ ମାଆଙ୍କୁ ଟିକେ ଦେଖେଇଥିଲି ଯେ ମା ଭଦ୍ରକାଳୀ। ତାପରେ ଆମ ପୂଜା ସରିଗଲା। ଦେଖନ୍ତୁ, ଲୋକମାନଙ୍କର ଆହୁରି ପୂଜା ଚାଲିଛି। ଯେ ଲୋକ ବି ଆସିଲେ, ତାଙ୍କର ପୂଜା ଚାଲିଛି। ହେଉଛନ୍ତି ପ୍ରଭୁ ଶନିଦେବ। ତ ଫାଇନାଲି ଆମର ପୂଜା ସରିଗଲା। ତାପରେ ମୋ ମାଆର ମୋର, ଏଇଟା ହେଉଛି ପୁରା ବାହିର ଲୁକ୍, ଦେଖନ୍ତୁ। ଆଉ ତାପରେ ମୋ ମାଆର ମୋର ପୂଜା ସାରିକି ପଳେଇ ଆସିଲୁ। ଦେଖିପାରୁଥିବେ, ମୋ ମାଆର ମୋର ପଳେଇ ଆସିଲୁ ପୂଜା ସାରିକି। ଆଉ ତାପରେ ଏଇ ହେଉଛନ୍ତି ପ୍ରଭୁ। ତାପରେ ଏଠି ଯେଉଁ ମୂର୍ତ୍ତି ତିଆରି ହେଇଛି, ଯେଉଁ ମାତା ସୀତା ତାଙ୍କ ସ୍ୱାମୀଙ୍କୁ ଯମଙ୍କ ପାଖରୁ ଫେରାଇ ଆଣିଥିଲେ, ତାଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ଶ୍ରବଣ କୁମାର ଯେଉଁ ତାଙ୍କ ବାପା ମାଆଙ୍କୁ କାନ୍ଧରେ ବୋହିକି ନେଇକି ଯାଉଥିଲେ, ତାଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି। ତ ତାପରେ ମୁଁ ପଳେଇ ଆସିଲି ଆଇସ୍କ୍ରିମ୍ ଖାଇବି ବୋଲି ବାପାଙ୍କୁ କହିଲି, ବାପା ମୋତେ କିଣିଦେଲେ। ତ ମୁଁ ଆଇସ୍କ୍ରିମ୍ ଖାଇକି ଆସି ଘରେ ପହଞ୍ଚିଗଲି। ଆଉ ତାପରେ ଦେଖନ୍ତୁ, ବାପା ବଣରୁ ଛତୁ ଆଣିଥିଲେ ନା, ବଡ଼ ଛତୁ, ତାକୁ ମୁଁ ଧୋଇଦେଲି। ତ ଏଇଠି ସାଙ୍ଗମାନେ ଏହାକୁ ମାନେ ମସଲା ଦେଇକି ରାନ୍ଧିଦେବେ, ବହୁତ ବଢ଼ିଆ ଲାଗିବ। ଥରେ ଆଣିକି ରାନ୍ଧିକି ଖାଇ ଦେଖନ୍ତୁ। ତ ସାଙ୍ଗମାନେ, ମୋର ଏଇଟା ନୂଆ ଚ୍ୟାନେଲ୍, ମୋତେ ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।